ପୂର୍ବରୁ ଆମେ ସନ୍ଧ୍ୟା କବିତାଟି ପାଠ କରିଛୁ। ଏଠାରେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ସେହି ଶବ୍ଦ ଗୁଡ଼ିକ ସହିତ ଆମେ ପୂର୍ବରୁ ପରିଚିତ ଅଛୁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳନ କରିବାକୁ ଏଠାରେ କୁହାଯାଇଛି। ନିର୍ଦ୍ଦେଶ ଅଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହାକୁ ଯୋଡ଼ି ଖାଲି ସ୍ଥାନରେ ଆମେ ଲେଖିବା। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି ଏବଂ ଖ ସ୍ତମ୍ଭରେ ମଧ୍ୟ କେତେଗୁଡ଼ିଏ ଶବ୍ଦ ଅଛି। ଯେଉଁ ଶବ୍ଦ ସହିତ ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ଆମେ ଦେଖିବା ଏବଂ ନିଜ ନିଜ ଖାତାରେ ଲେଖିବା। କ ସ୍ତମ୍ଭରେ ଦେଇଛି ଆକୁଳ, ଯେଝା, ଧୂଳି, ବାହୁଡ଼ଇ, ଘୋଟଇ, ମୁଦଇ ଏବଂ ଖ ସ୍ତମ୍ଭରେ ଦେଇଛି ନୟନ, ଅନ୍ତରେ, କଳାବେଶ, ବାସେ, ଘରେ, ଗଗନ, ଉଡ଼ାଇଣ। ଏହାକୁ ଆମେ ବର୍ତ୍ତମାନ ଯୋଡ଼ିବା। ଆକୁଳ ଅନ୍ତରେ, ଧୂଳି, ଉଡ଼ାଇଣ, ଯେଝା, ବାସେ, ବାହୁଡ଼ଇ, ଘରେ, ଘୋଟଇ, ଗଗନ, ମୁଦଇ, ନୟନ। ଏହିପରି ଭାବରେ ଆମେ ଶବ୍ଦ ଗୁଡ଼ିକୁ ଯୋଡ଼ିବା ଏବଂ ନିଜ ନିଜ ଖାତାରେ ଲେଖି ରଖିବା।